गोटिए नदी कूଳରେ एक बड़ एवं विशाल बरकोली गछ थिला। ସେହି ଗଛରେ ଏକ ଚାଲାକ ଏବଂ ଆନନ୍ଦିତ ମାଙ୍କଡ଼ ରହୁଥିଲା। ସେ ବରକୋଳି ଖାଉଥିଲା ଏବଂ ସାରା ଦିନ ଆନନ୍ଦରେ ଝୁଲୁଥିଲା। ଗୋଟିଏ ଦିନ ଗୋଟିଏ କୁମ୍ଭୀର ନଦୀରେ ପହଁରି ପହଁରି ବରକୋଳି ଗଛ ନିକଟକୁ ଗଲା ଏବଂ ଆରାମରେ ବିଶ୍ରାମ ନେବାକୁ ଲାଗିଲା। ମାଙ୍କଡ଼ ଦେଖିଲା ଯେ କୁମ୍ଭୀର ଅତ୍ୟନ୍ତ କ୍ଳାନ୍ତ, ତେଣୁ ସେ ତା ଉପରକୁ କିଛି ମିଠା ବରକୋଳି ଫୋପାଡ଼ିଲା। କୁମ୍ଭୀର ବରକୋଳି ଖାଇଲା ଏବଂ ତାଙ୍କୁ ବରକୋଳି ବହୁତ ମିଠା ଲାଗିଲା। କୁମ୍ଭୀର ପ୍ରତିଦିନ ସେହି ଗଛ ପାଖକୁ ଆସିବା ଆରମ୍ଭ କଲା ଏବଂ ମାଙ୍କଡ଼ ସହିତ ବନ୍ଧୁତା କରିବାକୁ ଲାଗିଲା। ଗୋଟିଏ ଦିନ କୁମ୍ଭୀର ବରକୋଳି ଗୁଡ଼ିକୁ ପାଟିରେ ଧରି ଘରକୁ ନେଇଗଲା ଏବଂ ତାଙ୍କ ସ୍ତ୍ରୀକୁ ବରକୋଳି ଖାଇବାକୁ ଦେଲା। କୁମ୍ଭୀରର ସ୍ତ୍ରୀ ବରକୋଳି ଖାଇଲା ଏବଂ କହିଲା, ଯଦି ଫଳଗୁଡ଼ିକ ଏତେ ମିଠା, ତେବେ ମାଙ୍କଡ଼ର ହୃଦୟ କେତେ ମିଠା ହେଇଥିବ। ମୁଁ ତାଙ୍କ ହୃଦୟ ଖାଇବାକୁ ଚାହୁଁଛି। ତାଙ୍କ ସ୍ତ୍ରୀଙ୍କ କଥା ଶୁଣି କୁମ୍ଭୀର ବହୁତ ଚିନ୍ତାରେ ପଡ଼ିଗଲେ, କାରଣ ସେ ତାଙ୍କ ସ୍ତ୍ରୀଙ୍କୁ ଭୟ କରୁଥିଲେ। ତେଣୁ ସେ ଏକ ଯୋଜନା ପ୍ରସ୍ତୁତ କଲେ ଏବଂ ମାଙ୍କଡ଼ ପାଖକୁ ଯିବାକୁ ଲାଗିଲା। ଯାଇ କହିଲା, ବନ୍ଧୁ, ମୋ ସ୍ତ୍ରୀ ତୁମର ଭଲ ସ୍ୱଭାବରେ ବହୁତ ପ୍ରଭାବିତ ହୋଇଛି। ସେ ଚାହାନ୍ତି ଯେ ତୁମେ ଆମ ଘରକୁ ଆସି ତାଙ୍କୁ ଭେଟିବ। ମାଙ୍କଡ଼ଟି ଖୁସିରେ କୁମ୍ଭୀରର ପିଠି ଉପରେ ବସିଗଲା। କିନ୍ତୁ ନଦୀର ମଧ୍ୟଭାଗରେ ପହଞ୍ଚିବା ମାତ୍ରେ କୁମ୍ଭୀର କହିଲା, ମୋତେ କ୍ଷମା କର ସାଙ୍ଗ, ମୋ ସ୍ତ୍ରୀ ତୁମର ହୃଦୟ ଖାଇବାକୁ ଚାହୁଁଛନ୍ତି। ମାଙ୍କଡ଼ଟି ଭୟଭୀତ ହୋଇଗଲା, କିନ୍ତୁ ସେ ବହୁତ ଚତୁର ଥିଲା। ସେ କହିଲା, ବନ୍ଧୁ, ଯଦି ତୁମେ ମୋତେ ପୂର୍ବରୁ କହିଥାନ୍ତ, ତେବେ ମୁଁ ହୃଦୟଟି ମୋ ସହିତ ଆଣିଥାନ୍ତି। ମୁଁ ଏହାକୁ ଗଛରେ ଛାଡ଼ି ଦେଇଥିଲି। କୁମ୍ଭୀରଟି ଦ୍ୱନ୍ଦ୍ୱରେ ପଡ଼ିଗଲା। ସେ ଗଛ ପାଖକୁ ଫେରିଗଲା। କୂଳରେ ପହଞ୍ଚିବା ମାତ୍ରେ ମାଙ୍କଡ଼ଟି ଶୀଘ୍ର ଗଛ ଉପରକୁ ଡେଇଁ ପଡ଼ିଲା ଆଉ କହିଲା, ମୂର୍ଖ କୁମ୍ଭୀର, କେହି ହୃଦୟକୁ ଶରୀର ବାହାରେ ରଖେ କି? ଏବେଠାରୁ ଆମର ବନ୍ଧୁତା ଶେଷ ହୋଇଗଲା। କୁମ୍ଭୀର ଲଜ୍ଜିତ ହୋଇ ଦୁଃଖରେ ଫେରିଗଲା।